24 ମହା ଲଢ଼େଇ ପାଇଁ ବିଜେପିର ମହାଜନସମ୍ପର୍କ ଅଭିଯାନ। 30 ଦିନରେ କୋଟିଏ ଲୋକଙ୍କ ଘରେ ପହଞ୍ଚିବାକୁ ବିଜେପିର ଲକ୍ଷ୍ୟ। ଓଡ଼ିଶା ଆସିବେ ମୋଦି, ଶାହା, ରାଜନାଥ, ଗଡ଼କରୀ। ମୋଦି ସରକାର 9 ବର୍ଷର ସଫଳତା ନେଇ ଲୋକଙ୍କ ପାଖକୁ ଯିବ ଦଳ। ମୋଦିଙ୍କ ସରକାର ଗଠନର 9 ବର୍ଷ ପୂର୍ତ୍ତି ଅବସରରେ ମାସେ ବ୍ୟାପୀ ମହାଜନସମ୍ପର୍କ ଅଭିଯାନ କରିବ ବିଜେପି। 31 ମେରୁ 30 ଜୁନ୍ ପର୍ଯ୍ୟନ୍ତ ହେବ ମହାଜନସମ୍ପର୍କ ଅଭିଯାନ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଆହ୍ୱାନ କ୍ରମେ ମାସେ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ହେବ ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଦଳର ରାଜ୍ୟ ସଭାପତି ମନମୋହନ ସାମଲ। ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର 1 କୋଟି ପରିବାରଙ୍କ ପାଖରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରହିଛି। ଓଡ଼ିଶାରେ 37,606 ବୁଥରେ ହେବ ବିଭିନ୍ନ କାର୍ଯ୍ୟକ୍ରମ। କାର୍ଯ୍ୟକର୍ତ୍ତାମାନେ ଲୋକଙ୍କୁ ଲିଫ୍ଲେଟ୍ ଦେବେ ଏବଂ ଆଲୋଚନା କରିବେ। ରାଜ୍ୟରେ ପ୍ରାୟ 5 ଲକ୍ଷ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟରେ ଲାଗିବେ। ମୋଦିଙ୍କ ଶାସନ ସମୟର ନିରନ୍ତର ବିକାଶ କାର୍ଯ୍ୟ ବିଷୟରେ ଲୋକଙ୍କୁ ଅବଗତ କରିବେ କର୍ମକର୍ତ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଶୀର୍ଷ ନେତୃତ୍ୱ ଓଡ଼ିଶା ଆସିବେ। 23 ଜୁନ୍ରେ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଅବସରରେ ରାଜ୍ୟର ସବୁ ବୁଥରେ ସିଧା ଡିଜିଟାଲ ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେବେ କାର୍ଯ୍ୟକର୍ତ୍ତା। ଓଡ଼ିଶାରେ ଆମେ ସବୁ ସମସ୍ତ 5 ଲକ୍ଷ କାର୍ଯ୍ୟକର୍ତ୍ତା ଯେଉଁ କହିଲୁ, ବିଭିନ୍ନ ବର୍ଗର ଲୋକ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି, ବିଭିନ୍ନ ଭାଷାଭାଷୀ ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଖକୁ ଆମେ ଯିବୁ। ସମସ୍ତଙ୍କୁ ବ୍ୟକ୍ତି ପରିବାର ନୁହେଁ, ବ୍ୟକ୍ତି ପର୍ଯ୍ୟନ୍ତ ଯିବା ପାଇଁ ଇଏ ଆମ ରାଷ୍ଟ୍ରୀୟ ସଭାପତି ଧାର୍ଯ୍ୟ କରିଛନ୍ତି। କେବଳ ଯେ ମୋଦି ସରକାରଙ୍କ ସଫଳତାର ବାର୍ତ୍ତା ନୁହେଁ, ବିଜେଡି ସରକାରର ବିଫଳତାର ପ୍ରମାଣ ମଧ୍ୟ ଘରେ ଘରେ ପହଞ୍ଚାଇବ ବିଜେପି। କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରିବା, ତଳରୁ ଉପର ଯାଏଁ ଦୁର୍ନୀତି ଓ ପିସି କାରବାର, ମହିଳାଙ୍କୁ ସୁରକ୍ଷା ଓ ନ୍ୟାୟ ଦେବାରେ ବିଫଳତା, ହତ୍ୟା ଓ ଯୌନ ବ୍ୟଭିଚାର ଭଳି ସଙ୍ଗୀନ ଅପରାଧରେ ବିଜେଡି ନେତା, ବିଧାୟକ ଓ ମନ୍ତ୍ରୀଙ୍କ ସମ୍ପୃକ୍ତି, ବେକାରୀ, ଦାଦନ ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କୁ ଭେଟି ଜାଗ୍ରତ କରିବ ବିଜେପି। ତେବେ ଯିଏ ଯାହା କଲେ ବି ଲୋକରାଜ୍ୟ ସରକାରଙ୍କ ସଫଳତାକୁ ଦେଖି ଭୋଟ ଦେବେ ବୋଲି କହିଛି ବିଜେଡି। ସେପଟେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଜନମତ ଏକଜୁଟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି। ବର୍ତ୍ତମାନ ଆମର ମହାସମ୍ପର୍କ ଅଭିଯାନରେ ଆମେ କୋଟି କୋଟି ଲୋକଙ୍କ ସହିତ ସମ୍ପର୍କ କରିବୁ, ପ୍ରତ୍ୟେକ ପରିବାରକୁ ଯିବୁ। ସବୁଦିନେ ସତ୍ୟକୁ ଲୁଚେଇ ହେବନି। ବିଜେଡି ଯେଉଁ ଦୁରାଚାର ଭ୍ରଷ୍ଟାଚାର କରିଛି, ଯେଉଁ ଅନ୍ୟାୟ ଅତ୍ୟାଚାର ଲୋକ ଉପରେ କରିଛି, ଯେପରି ଆଇନ ଶୃଙ୍ଖଳା ପରିସ୍ଥିତିରେ ହତ୍ୟା କରିଛି, କେନ୍ଦ୍ର ପଇସା ରାଜ୍ୟ ପଇସା ସବୁ ହରଲୁଟ୍ ହେଉଛି, ଏସବୁ କଥା ଲୋକଙ୍କୁ ଆମେ ବୁଝିକି ଜାଗ୍ରତ କରୁଛୁ। ଘରେ ଘରେ କଲେ କ'ଣ ହେବ? ଲୋକ ତ ଯାହା ମାଗିଲେ ତାଠୁ ବେଶୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଲେ। କେଉଁ କିଏ କାହା ବିରୁଦ୍ଧରେ ପ୍ରଚାର କରିବେ ସେଟା ବଡ଼ କଥା ନାହିଁ, ବଡ଼ କଥା ହେଲା କ'ଣ, ଲୋକ ସଫଳତାକୁ ଦେଖି ଭୋଟ ଦିଅନ୍ତି। ଆମର ବୁଥ୍ କମିଟି, ପଞ୍ଚାୟତ କମିଟି, ବ୍ଲକ କମିଟି, ଜିଲ୍ଲା ପରିଷଦ ଜୋନ୍ କମିଟି, ବିଜେଡ଼ି ଏବଂ ବିଜେପିର ଯେଉଁ ବିଫଳତା, ଏ ଦୁଇ ଜଣ ମିଶିକରି ବି 10 ବର୍ଷ ଥିଲେ, ଏବେ ବି ଭାଇ ଭାଇ କରି ଅଛନ୍ତି, ସେମାନଙ୍କର ବିଫଳତାକୁ ନେଇକରି ଗାଁରେ ଘରକୁ ଘର ପହଞ୍ଚିବା ପାଇଁ ଆମ ଯୋଜନା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ପୁରା ଦେଶରେ 543 ସଂସଦୀୟ କ୍ଷେତ୍ରରେ 143 କ୍ଲଷ୍ଟର ହୋଇଛି। 4 ସଂସଦୀୟ କ୍ଷେତ୍ରକୁ ନେଇ 20 କ୍ଲଷ୍ଟର ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏବଂ ଅର୍ଜୁନ ମୁଣ୍ଡା, ନିତ୍ୟାନନ୍ଦ ରାୟଙ୍କ ଭଳି ନେତା ଓଡ଼ିଶା ଆସିବେ। କେନ୍ଦ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିବା କ୍ଲଷ୍ଟରରେ ସେମାନେ 8 ଦିନ ସମୟ ବିତାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।